এক ভুলেতে খবর ନମ୍ବର ୱାନ୍ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ରହିଥିବା ସମସ୍ତ ଅଳଙ୍କାରକୁ ଖଟ ସେଜ ଘରେ ସ୍ଥାନାନ୍ତର କରାଯାଇଛି ଏହି ନୀତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ ଏଗାର ଜଣ ଟିମ୍ ଦ୍ୱାରା ସମ୍ପନ୍ନ ହୋଇଥିଲା ସାଙ୍ଗରେ ଅନ୍ୟାନ୍ୟ ସଦସ୍ୟମାନେ ସକାଳ ନଅଟା ଏକାବନରେ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ ଅପରାହ୍ନ ପାଞ୍ଚଟା ପନ୍ଦରରେ ସ୍ଥାନାନ୍ତର କାର୍ଯ୍ୟ ସମ୍ପନ୍ନ ହୋଇଥିଲା ସମସ୍ତ ଅଳଙ୍କାରକୁ অস্থায়ী স্ট্রং রুমে সুরক্ষিত ভাবে রখে মোট তিনটি সিন্দুক ও চারিটি আলমারি লাঠ এবং গোটিয়ে ্টিল আলোমারি লা কাঠ সিন্ধুক এবং গোটিয়ে লুহ সিন্ধুক কিছু আলোমিরা ও সিন্দুকর চাবি ন ତାଲା ଭାଙ୍ଗିବାକୁ ପଡ଼ିଥିଲା ଏସ୍ଓପି ଅନୁଯାୟୀ ସମସ୍ତ ନୂଆ କଣ୍ଟେନରରେ ତାଲା ପକାଯାଇଛି ଏବଂ ଏହାକୁ ନୂଆ ଆଲମିରାରେ ସମ୍ଭାଳି ରଖାଯାଇଛି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ନିର୍ଦ୍ଦିଷ୍ଟ କ୍ରମେ ସମ୍ପନ୍ନ କରି ରତ୍ନଭଣ୍ଡାରର ସୁରକ୍ଷା ନିଶ୍ଚିତ ହୋଇଛି ନମ୍ବର ଟୁ ତିନି ରଥରେ ସମ୍ପନ୍ନ ହେଲା ଅଧରପଣା ନୀତି ଆଜି ନୀଳାଦ୍ରିବିଜେ ମହାପ୍ରଭୁଙ୍କ ଦର୍ଶନ ସହ ମୁକ୍ତି ପାଇଁ ଚଣ୍ଡିଚାମୁଣ୍ଡା ଓ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଗୁରୁବାର ରଥ ଉପରେ ଅଧରପଣା ପୂଜାନୀତି ସମ୍ପନ୍ନ ହୋଇଛି ଏହି ନୀତି ଶ୍ରୀବିଗ୍ରହଙ୍କ ସମ୍ମୁଖରେ କାର୍ଯ୍ୟ ନିଷ୍ପତ୍ତି କରାଯାଇଥିଲା ଚତୁର୍ଦ୍ଧା ବିଗ୍ରହଙ୍କଠାରେ ନଅଟି ମାଟିହାଣ୍ଡିରେ ଅଧରପଣା ଲାଗି ହୋଇଥିଲା ଏହାକୁ ଭାଙ୍ଗି ଚଣ୍ଡି ଚାମୁଣ୍ଡା ଓ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି गुरुवार श्रीजीको अधर उच्चर यो तिन अधरहा रथ पाखकु विजेला जहाप प्रशासन द्वारा स्वतंत्र नीति चान्त तेह्र आज नीलाद्रि विजे चतुर्धामति नंबर थ्री सहर सेन्टर भितिर निट फलाफल जारी कर कहिले सुप्रिमकोर्ट निट युजि परीक्षा रद्द हे कि नै सनै गुरुवार शुना सुप्रिमकोर्ट त निष्कर्षले पहुँच पारिना सर्वोच्च अदालत एनै छात्रछा आह्री अपेक्षा पर्व गुरुवार घंटा শনিবাৰ বাৰটা সুদ্ধা সব অংক ৰেজল্ট ৱেবছাইট্ৰে অপলোড কৰিব এন টি কু নিৰ্দেশ দিণ্টৰ ভিত্তিৰে নিট ফলাফল জাৰি কৰ বুলি সৰ্বোচ্চ কোৰ্ট সোমবাৰ যায় কাউনচেলিং উপ মনা কৰিৰ্ট চলিটৰ জেনেৰাল তুষাৰ মেহ্টাখি কাউনচেলিং লাগি কিছু সময় লাগিব এয়া চবিশ জুলাই আম্ভ হ'ব সিজাই আমি সোমবাৰ হি শুনা ନମ୍ବର ଫୋରର ଜମ୍ମୁ କାଶ୍ମୀରରେ ତିନି ଜାଗାରେ ଏନ୍କାଉଣ୍ଟର ଦୁଇ ଆତଙ୍କୀ ନିପାତ ଜମ୍ମୁ କାଶ୍ମୀରର ତିନି ସ୍ଥାନରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ହୋଇଛି ଏନ୍କାଉଣ୍ଟର ଏଥିରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି ଜମ୍ମୁ କାଶ୍ମୀର କୁପୱାଡ଼ାର କେରନ୍ ଇଲାକାରେ ଏହି ଆତଙ୍କୀ ଲୁଚି ରହିଥିଲେ ଏଠାରେ ଆତଙ୍କି ରହିଥିବା ସେନା ଖବର ପାଇଥିଲା ଏହାପରେ ତୁରନ୍ତ ଅପରେସନ୍ ଆରମ୍ଭ କରିଥିଲା ସେନା ଆତଙ୍କୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଡୋଡାରେ ମଧ୍ୟ ଗୋଟିଏ ସ୍ଥାନରେ ରହିଛି ଏଭଳି ଗୁଳି ବିନିମୟ ଗୁରୁବାର ଆତଙ୍କୀଙ୍କ ଆକ୍ରମଣରେ ଦୁଇ ଜଣ ସୈନ୍ୟଙ୍କୁ ଗୁଳି ଲାଗିଛି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ନମ୍ବର ଫାଇଭ୍ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ନେଇ ସୂଚନା ଦେଇଛି କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏହା ସହ ଜଡ଼ିତ ସମ୍ପୃକ୍ତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା ଦୁଇ ଦିନରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତା ଏକୋଇଶ ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ନମ୍ବର ସିକ୍ସ ନକ୍ସଲଙ୍କ ଆଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ୍ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନକ୍ସଲ ଲଗାଇଥିବା ଆଇଡି ବିସ୍ଫୋରଣ ଯୋଗୁଁ ଏଫ୍ଟିଏଫ୍ର দুই জবান শহীদ হয়েছেন শহীদ মধ্যে জনে রায়পুর এবং অন্য জনে নারায়ণপুরে বলে জনা পড়ছে এই ঘটনার চারি যবান আহত হয়েছেন আহত যবানকে এয়ারলিফ্টে রায়পুর পঠা যাই সূচনা মুবক বিজাপুর সুকমা ও দন্তিওয়াড়া সীমা দরবা ডিভিজন নক্সলানে একাঠি হয়েছে এই সূচনা আধারে এসটিএফ ডিআরজি কোব্রা সিআরপিএফ এক মিলিত টিম অপরেশন করে এই সময় ঘটিছে এভি ঘটনা

ରାଜ୍ୟରେ ବନ୍ଦ ଘୋଷଣା ହୋଇଛି ସତର୍କ ରହିବାକୁ ଭାରତ ଏନେଇ ଲୋକଙ୍କୁ ଆଡଭାଇଜରି ଜାରି କରିଛି

পাঁচ ভাৰতীয় আৰু দুই শ্ৰীলংকা নাগৰিক এবাৰ খোজিবা অভিযান জাৰি ৰছে ফ্ৰেষ্টিজ ফাালকন নামক তেল ট্যৰ দুবাইৰ হমিৰিয়া পোৰ্টৰু ইমেন আদন পোৰ্ট এয়া যাও এমে নিকটেৰে ঘটিছিল এই দুৰ্ঘটনা নম্বৰ নাইন মৰিচছ্ৰে খোলিলা ভাৰতৰ প্ৰথম বিদেশী জনষধি কেন্দ্ৰ কেন্দ্ৰীয় বিদেশ মন্ত্ৰী এছ জয়শংকৰ মৰিচসে ভাৰতৰ প্ৰথম বিদেশী জনষধি কেন্দ্ৰৰ উদঘাটন কৰিছিলপাক্ষিকৰ প্ৰমাণ ভাৱে উভা হৈছিল দুইদিনীয়া বিদেশ যাত্ৰাৰ তিছ জয়শংকৰ যাংৰ নূ কাৰ ପ୍ରଥମ ବିଦେଶ ଗସ୍ତ ଅଟେ ଜୟଶଙ୍କର ଏଗ୍ସରେ ଏକ ପୋଷ୍ଟ କରି ମରିସସ୍ ପ୍ରଧାନମନ୍ତ୍ରୀଙ୍କ ସହ ଏହାର ଉଦ୍ଘାଟନ କରି ସେ ଖୁସି ଥିବା ଦର୍ଶାଇଛନ୍ତି ଏହା ଭାରତ ମରିସସ୍ର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆହୁରି ସଶକ୍ତ ସୁଦୃଢ଼ କରିବ ବୋଲି ବିଦେଶୀ କେନ୍ଦ୍ରୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ନମ୍ବର ଟେନ୍ ଟ୍ରେନିଂ ଆଇଏସ୍ଏ ପୂଜା ଖେଡ଼କରଙ୍କ ମାଆ କିରଫ୍ ट्रेनी आईएस अधिकारी पूजा खेडकरको मानोरमा पुलिस पलिस गिरफे जे कृषक धमक चमक देव अभियोगले एभरि कार्नुष्ठान ग्रहण गरिन्छ पलिस रायगडर एक होटेल मनोरमा नाम बदलले राति पुलिस तलिस गिरफे बन्धुक देखाई जे कृषक मनोरमा धमकाउने एक भिड भाइरा नम्बर no. इलेभेन मेलोनिको उपहास गरि साम्बादिक दिलक्ष जरिमाना इटाली राष्ट्रपति जर्जिया मेलोनी उपहास गरिबादिक जरिमा इटाली मेलान र एक अदालत यी साम्बादिक पाँच हजार युरोबा चारि दशमिक पाँच सत लक्ष टा जरिमा लगा रइटर्स रिपोर्ट मुताबक गियो कोटेस ଦିହଜାର ଏକୋଇଶ ଅକ୍ଟୋବରରେ କମ୍ ଉଚ୍ଚତା ବିଶିଷ୍ଟ ମହିଳା କହି ତାଶ୍ଚଲ୍ୟ କରିଥିଲେ ମେଲୋନି ମାତ୍ର ଚାରି ଫୁଟ୍ର ବୋଲି କହିଥିଲେ ସାମ୍ବାଦିକ କୋର୍ଟ ଏହାକୁ ଜଣେ ବ୍ୟକ୍ତିବିଶେଷଙ୍କ ଶରୀର ଗଠନକୁ ନେଇ ଅପମାନ ବୋଲି କହିଛନ୍ତି ତେବେ ଆଜିର ଚର୍ଚ୍ଚାର ବିଷୟରେ ମହାପ୍ରଭୁଙ୍କର କ'ଣ ସବୁ ମୂଲ୍ୟବାନ ଗହଣା ରହିଛି ସେ ନେଇ ସରକାର ଲୋକଙ୍କୁ ଜଣାଇବାର କେତେ ଆବଶ୍ୟକତା ରହିଛି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଯୋଗ୍ୟ ମତାମତଗୁଡ଼ିକ ଆମ ଚ୍ୟାନେଲରେ প্ৰকাশ পাই নম্বৰ টুৱেলপ্ৰদেশ যাঞ্চ লাগি অনুমতি নেব চিবি আইপ্ৰদেশৰ চিবি কৌশি যাঞ্চ কৰিব পূৰ্বৰ ৰাজ্য চৰকাৰ নেব চিবি লিখিত ভাৱে নেবা পাৰিব এই অনুমতি কহা গলে ৰাজ্য চৰকাৰ বিনা চিবি কোনো যাঞ্চ কৰি পাৰিব নাই মধ্যপ্ৰদেশ গৃহ বিভাগ এনেই অধিসূচনা জাৰি কৰিছে এই জুলাই ৰ এই ব্যৱস্থা কাৰ্যকাৰী হ'ব এবাৰিবি পশ্চিমবংগ তামিলনাডু কেৰল আৰু পঞ্জাৱ ভৰি ৰাজ্যগুড়িক କୌଣସି ମାମଲାର ଯାଞ୍ଚ କରିବାକୁ ହେଲେ ସରକାରଙ୍କ ଅନୁମତି ଲୋଡ଼ା ପଡ଼ୁଛି ନମ୍ବର ଥାର୍ଟିନ୍ ହରିୟାଣା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା ଇଣ୍ଡିଆ ବ୍ଲକ୍ ହାତ ଛାଡ଼ିଲା ଆପ୍ ହରିୟାଣା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଝଟକା ଇଣ୍ଡିଆ ମେଣ୍ଟ ହାତ ଛାଡ଼ିଛି ଆମ୍ ଆଦ୍ମୀ ପାର୍ଟି ହରିୟାଣାରେ ଏକା ନିର୍ବାଚନ ଲଢ଼ିବ ଏ ଦଳ ଏନେଇ ଆପ୍ ପକ୍ଷରୁ ଘୋଷଣା କରାଯାଇଛି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ମାନ୍ କହିଛନ୍ତି ଦଳ ନିଜ ଉଦ୍ୟମରେ ହରିୟାଣାରେ ନିର୍ବାଚନ ଲଢ଼ିବ ଆପ୍ ମହାସଚିବ ସନ୍ଦୀପ ପାଠକ କହିଛନ୍ତି

सर्वजनिन भे प्रथम थर लागी एडेन नंबर फिफ्टन चीन सपिंग मल्रे अग्निकाड षोळ जीवंत दग्ध चीन दक्षिण पश्चिम सहरर स्थित एक सपिङ मल्रे घटि भयानक अग्नि षोलज लोक अफिसिया न्यूज एजेन्सी सिन्ह मुताबक बुधबार सन्धार षोमहला विशिष्ट एक बिल्डिंग बल्डिङले अग्निकाण्ड घटिला फायर टि पहचि पचस्तरी लोक उद्धारक सक्षम हुन्छ ला। निँ लाग जडापडे बिल्डिंग बल्ड्रे अफिस समेत सपिङ मल् रहिला ନମ୍ବର ସିକ୍ସଟିନ୍ ଭିଲ୍ ପ୍ରଦେଶ ଗଠନ ନେଇ ଦାବି କଲେ ଅଞ୍ଚାଶ ଜିଲ୍ଲା ଦେଶର ଚାରି ରାଜ୍ୟର ଅଞ୍ଚାଶ ଜିଲ୍ଲା ମିଶି ଭିଲ୍ ପ୍ରଦେଶ ଗଠନ ନେଇ ଦାବି ଜୋର ଧରିଛି ଏହି ଦାବିରେ ଗୁରୁବାର ବାଂଶୁଆଡାର ମାନଗଡ଼ ଧାମରେ ଏକ ମହାରାଲି ଅନୁଷ୍ଠିତ ହୋଇଥିଲା ଏଥିରେ ରାଜସ୍ଥାନ ମଧ୍ୟପ୍ରଦେଶ ଗୁଜରାଟ ଏବଂ ମହାରାଷ୍ଟ୍ରରୁ ଆଦିବାସୀ ସମାଜର ଲୋକ ରାଜସ୍ଥାନର ବାଂଶୁଆଡ଼ା ମାନଗଡ଼ ଧାମରେ पहचिले विसदक समील होते भारत आदिवासी पार्टी सांसद राजकुमार भील प्रदेश गठन नु न प्रस्ताव नाही राष्ट्रपति ओ प्रधानमंत्री रख राजस्थान सरकार पूर्वू भदेश दाबी खारज कर यूपी दिब्रुगड एक्सप्रेस लाइन च्युत दुई मृत উত্তরপ্রদেশ গোন্ডার লাইনচ্যুত হয়েছে এতে দুই লোক জীবন চাল যাই অপরাহ দুইটা সৈত্রিশ ঘটি এই ট্রেন দুর্ঘটনা চণ্ডীগড় দিব্রুগ এক্সপ্রেস একুশ বকি লাইনচ্যুত হয়ে লাইনচ্যুত হয়ে যাই এ পঁচিশ লোক গুরুতর দুই যাত্রী গোড় কটি যাইছে এসি কোচ গুড়ে অধিকাংশ লোক বেশি ক্ষতিগ্রস্ত হয়েছে দুর্ঘটনা পরে যাত্রী কাচ ভাঙ্গি বাহার আসি বা দেখা যাই কিছু লোককে বগি কটি বাহারাই ନମ୍ବର ଏଇଟିନ୍ ଲଗାଣ ବର୍ଷାରେ ୟୁପିରେ ଦଶ ମୃତ ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ଦଶ ଲୋକଙ୍କ ମୃତ୍ୟୁ ହୋଇଛି ନେପାଳକୁ ଲାଗିଥିବା ଉତ୍ତରପ୍ରଦେଶର କୋଡ଼ିଏ ଜିଲ୍ଲାରେ ଗତ ଚାରିରୁ ପାଞ୍ଚ ଦିନ ହେବ ବନ୍ୟା ସ୍ଥିତି ଜାରି ରହିଛି ପ୍ରାୟ କୋଡ଼ିଏ ଲକ୍ଷ ଲୋକ ଏବେ ମଧ୍ୟ ବନ୍ୟା ଘେରରେ ରହିଛନ୍ତି ଗତ ଚବିଶ ଘଣ୍ଟାର ଲଗାଣ ବର୍ଷା ଯୋଗୁଁ ଦଶ ଜଣ ଲୋକ ମଲେଣି ଗୋରଖପୁରରେ ତାପ୍ତି ନଦୀ ବିପଦ ସ୍ତର ଉପରେ ବଢ଼ୁଛି ଏଥିଯୋଗୁଁ ଷାଠିଏରୁ ଉର୍ଦ୍ଧ୍ୱ ଗାଁ ବୁଡ଼ିଯାଇଛି ବନାରସରେ ପନ୍ଦରରୁ ଅଧିକ ଘାଟ ବୁଡ଼ିଯାଇଛି ସେହିଭଳି ନେପାଳକୁ ଲାଗିଥିବା ବିହାରର ବିଭିନ୍ନ ଜିଲ୍ଲାର ସ୍ଥିତି ମଧ୍ୟ ସଙ୍ଗୀନ ମଧ୍ୟପ୍ରଦେଶ ରାଜସ୍ଥାନ ସମେତ ସତର ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ नंबर गुजरात गुजराटर चांदीपुरा भाईरस नेला उनैश शिशुं जीवन ଗୁଜୁରାଟରେ ଚାନ୍ଦିପୁରା ଭାଇରସର ସଂକ୍ରମିତ ରୋଗୀଙ୍କ ମାମଲାରେ ବୃଦ୍ଧି ହେଉଛି ଗୁରୁବାର ଏହି ଘଟଣାରେ ରାଜକୋଟରେ ତିନି ଏବଂ ପଞ୍ଜାବ ମହଲ ଜିଲ୍ଲାରେ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଛି ଗତ ଆଠ ଦିନରେ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇ ଉଣେଇଶ ଜଣ ଶିଶୁଙ୍କ ମୃତ୍ୟୁ ହେଲାଣି ରାଜ୍ୟର ତେର ଜିଲ୍ଲାରେ ଏକତିରିଶ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଏଥିମଧ୍ୟରେ ପାଞ୍ଚ ଶିଶୁଙ୍କ ଚିକିତ୍ସା ଏବେ ମଧ୍ୟ ଜାରି ରହିଛି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏହାକୁ ନେଇ ଜରୁରୀ ବୈଠକ ଡାକିଛନ୍ତି ନମ୍ବର ଟ୍ୱେଣ୍ଟି ରେକର୍ଡ ସ୍ତରରେ ସେୟାର ବଜାର ଗୁରୁବାର ଦେଶର ସେୟାର ବଜାର କାରବାର ରେକର୍ଡ଼ ସ୍ତରରେ ରହିଛି ଲଗାତାର ଦ୍ୱିତୀୟ ଦିନ ହେବ ବଜାରରେ ବୃଦ୍ଧି ଲାଗି ରହିଛି କାରବାର ସମୟରେ ସେନ୍ସେକ୍ସ ଏକାଅଶୀ ହଜାର ପାଞ୍ଚଶହ ବାଇଶ ଏବଂ ନିପ୍ଟି ଚବିଶ ହଜାର ଆଠଶହ ଅଣତିରିଶ ସ୍ତର ଛୁଇଁବାକୁ ସକ୍ଷମ ହୋଇଥିଲା ଏହାପରେ ବଜାରରେ କିଛିଟା ହ୍ରାସ ଦେଖାଯାଇଥିଲା ତେବେ କାରବାର ଶେଷବେଳକୁ ସେନସେକ୍ସ ଛଅଶହ ଛବିଶ ପଏଣ୍ଟ ବୃଦ୍ଧି ହୋଇ ଏକାଅଶି ହଜାର ତିନିଶହ ତେୟାଳିଶ ସ୍ତରରେ ବନ୍ଦ ହୋଇଛି ସେହିଭଳି ନିପ୍ଟି କାରବାର ଶହେ ସତାଅଶୀ ପଏଣ୍ଟ ବୃଦ୍ଧି ହୋଇ ଚବିଶ ହଜାର ଆଠଶହ ପଏଣ୍ଟରେ ବନ୍ଦ ହୋଇଛି ସେନ୍ସେକ୍ସର ତିରିଶ ସେୟାର ମଧ୍ୟରୁ ବାଇଶଟି ଭଲ କାରବାର କରିବାକୁ ସକ୍ଷମ ହୋଇଛି ଆଠଟି ହ୍ରାସ ହୋଇଛି आईटी कारबार दुई दशमिक दुई दु प्रतिशत वृद्धी होईल मिडी सेंटर सेयार तिन दशमिक पाच सात प्रतिशत ह्रास होईल नंबर ट्वेंटी ओान इनफोसिस लाभ सात दशमिक एक प्रतिशत वृद्धी ଭାରତର ଦ୍ୱିତୀୟ ବଡ଼ ଆଇ ଟି କମ୍ପାନୀ ଇନଫୋସିସ୍ ଏହାର ଆର୍ଥିକ ଫଳାଫଳ ଘୋଷଣା କରିଛି ଏପ୍ରିଲ ଜୁନ୍ ତ୍ରୟମାସରେ କମ୍ପାନୀ ଲାଭ ସାତ ଦଶମିକ ଏକ ପ୍ରତିଶତ ବୃଦ୍ଧି ହୋଇ ଛଅ ହଜାର ତିନିଶହ ଅଠଷଠି କୋଟି ଟଙ୍କା ରହିଛି ଗତ ଆର୍ଥିକ ବର୍ଷ ପ୍ରଥମ ତ୍ରୟମାସରେ କମ୍ପାନୀ ପାଞ୍ଚ ହଜାର ନଅଶହ ପଇଁଚାଳିଶ କୋଟି ଟଙ୍କା ଲାଭ କରିବାକୁ ସକ୍ଷମ ହୋଇଥିଲା ଦୁଇହଜାର ତେଇଶ ଚବିଶର ଚତୁର୍ଥ ତ୍ରୟମାସରେ କମ୍ପାନୀର ଲାଭ ସାତ ହଜାର ନଅଶହ ଅଣସ୍ତରି କୋଟି ଟଙ୍କା ଥିଲା ତ୍ରୈମାସ ଭିତ୍ତିରେ କମ୍ପାନୀର ଲାଭରେ କୋଡ଼ିଏ ଦଶମିକ ଏକ ପ୍ରତିଶତ ହ୍ରାସ ହୋଇଛି ଗୁରୁବାର କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଗତ ଗୋଟିଏ ମାସରେ କମ୍ପାନୀର ସେୟାର ସତର ପ୍ରତିଶତ ବଢ଼ିଛି ନମ୍ବର ଟ୍ୱେଣ୍ଟି ଟୁ ଜିପିଟି ଫୋର୍ ଓ ମିନି ଆଣିଲା ଓପନ୍ ଏଆଇ ଚାର୍ଟ୍ ଜିପିଟି ପ୍ରସ୍ତୁତ କରିଥିବା କମ୍ପାନୀ ଓପନ୍ ଏଆଇ ଜିପିଟି ଫୋର୍ ଓ ମିନି ଲଞ୍ଚ କରିଛି ଏହା ଅପେକ୍ଷାକୃତ କ୍ଷୁଦ୍ର ଏବଂ ସୁଲଭ ଏଆଇ ମଡେଲ ଏହି ଟେକ୍ନୋଲୋଜିକୁ ସୁଲଭ କରିବା ସହ ଶକ୍ତି ସଞ୍ଚୟ ଏବଂ ଷ୍ଟାର୍ଟଅପ୍ ଗୁଡ଼ିକରେ ବ୍ୟବହାରକୁ ନଜରରେ ରଖି ପ୍ରସ୍ତୁତ କରାଯାଇଛି ମାଇକ୍ରୋସଫ୍ଟ ସମର୍ଥିତ ଏହି କମ୍ପାନୀ ଏଆଇ ସଫ୍ଟର କ୍ଷେତ୍ରରେ ବଜାର ଲିଡର ରହିଛି ଏହି ମଡେଲ ଉପରେ ଆପ୍ଲିକେସନ୍ ପ୍ରସ୍ତୁତ କରୁଥିବା ଡେଭଲପରମାନଙ୍କ ପାଇଁ ସୁଲଭ ଏବଂ ତ୍ୱରିତତା ଦିଗକୁ ଧ୍ୟାନରେ ରଖିଛି କମ୍ପାନୀ ଏହି ମାର୍କେଟରେ ମେଟା ଏବଂ ଗୁଗଲ ଏକ ବଡ଼ ବଜାର ଅଂଶ ହାସଲ କରିବାକୁ ଚେଷ୍ଟା କରୁଥିବା ବେଳେ କମ୍ପାନୀ ଏଭଳି ନୂଆ ଯୋଜନା ସହ ଆସିଛି

ପ୍ରକ୍ରିୟା ଗ୍ରହଣ କରିଥିଲେ ସେବେଠାରୁ ରିଜର୍ଭ ବ୍ୟାଙ୍କ ମଞ୍ଜୁରୀକୁ ସରକାର ଅପେକ୍ଷା କରିଥିଲେ ଅଂଶଧନ କ୍ରୟ କରୁଥିବା ଅନୁଷ୍ଠାନ ଫିଟ୍ ଆଣ୍ଡ ପ୍ରପର ନିୟମକୁ ପାଳନ କରିବା ଦିଗକୁ ଦେଖିଥିଲା କେନ୍ଦ୍ରୀୟ ବ୍ୟାଙ୍କ ଗତବର୍ଷ ଆଇଡିବିଆଇ ବ୍ୟାଙ୍କର ସେୟାର ଷାଠିଏ ପ୍ରତିଶତ ବଢିଛି ଚଳିତ ବର୍ଷ ଏଥିରେ ଛତିଶ ପ୍ରତିଶତ ବୃଦ୍ଧି ଦେଖାଦେଇଛି ନମ୍ବର ଟ୍ୱେଣ୍ଟି ଫୋର ଜିରୋଧାର ଗୋଟିଏ ଆକାଉଣ୍ଟରେ ହେବ ଇକ୍ୱିଟି କମୋଡିଟି ଟ୍ରେଡିଂ ଟ୍ରେଡିଂ ପ୍ଲାଟଫର୍ମ ଜିରୋଧାରେ କମୋଡିଟି ଟ୍ରେଡ୍ ଲାଗି ଅଲଗା ଅଲଗା ଆକାଉଣ୍ଟ କରିବାକୁ ପଡ଼ିବନି ନିବେଶକ ଇକ୍ୱିଟି ଆକାଉଣ୍ଟରେ ଜମା ଅର୍ଥ

ଏଡୁଟେକ୍ କମ୍ପାନୀ ବାଇଜୁସ୍ ବିରୋଧରେ ହୋଇଥିବା ଦେବାଳିଆ କାର୍ଯ୍ୟାନୁଷ୍ଠାନକୁ କମ୍ପାନୀ କୋର୍ଟରେ ଚ୍ୟାଲେଞ୍ଜ କରିଛି କମ୍ପାନୀର ପୂର୍ବ ମ୍ୟାନେଜମେଣ୍ଟ ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲକୁ ଏହି ମାମଲାକୁ ଟାଣିଛି ବାଇଶ ଜୁଲାଇରେ ବାଇଜୁସ୍ର ଅପିଲ ଉପରେ ଶୁଣାଣି କରିପାରନ୍ତି ଏନ୍ସିଏଲ୍ ଟି ବାଇଜୁସ୍ ବିରୋଧରେ ଦେବାଳିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଏନ୍ସିଏଲ୍ ଟି ବାର ଜୁଲାଇରେ ବିସିସିସିଆଇର ନିବେଦନକୁ ଗ୍ରହଣ କରିଥିଲା ସ୍ପନ୍ସରସିପ୍ କଣ୍ଟ୍ରାକ୍ଟକୁ ବାଇଜୁସ୍ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି ଶହେ ଅଠାବନ କୋଟି ରାଶି ଆଦାୟ କରିବାକୁ ବିସିସିଆଇ ଏହି କମ୍ପାନୀ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ନମ୍ବର ଟ୍ୱେଣ୍ଟି ସିକ୍ସ ଆଜି ଆସିବ ସାନଷ୍ଟାର ଲିମିଟେଡର ଆଇପିଓ ସାନଷ୍ଟାର ଲିମିଟେଡର ପ୍ରାଥମିକ ପବ୍ଲିକ୍ ଅଫରିଂ ଆଇପିଓ ଶୁକ୍ରବାର ଆସିବ অফৰিং লাগি নৱেশক তে জুলাই যায় বিডিং কৰি পাৰিব ছবিশেৰে উভয় বম্বে ষ্টক বজাৰ নিপ্টিৰে সূচীভুক্ত হ'ব এই আইপিঅ' জৰিয়তে কম্পানী পাঁচশ দশ কোটি টকা পুঞ্জি বজাৰ উঠাই এতিয়া তিনিশ সতানবে কোটি ফ্ৰেছ ইছ্যু শহে তেৰ কোটি অফৰ ফৰ চেলছ সামিল ৰটেল নিবেশ অনুযায়ী শহে পচাশ চেয়াৰ লাগি নিবেশ কৰি পাৰিব অনুাৰ দুশ পচাশ টকা ৰবিলিট নৱেশক সৰ্বাধিক এক দশমিক ন লক্ষ টঙ্কা নেশা সুবিধা পাইবে নর টোটি সেভেন শ্রীলঙ্কা ঘোষণা হেলা ভারতীয় টিম সূর্যকুমার টি টোয়ী ক্যাপ্টেন রোহিত দিনিকিয়া শ্রীলঙ্া বিপক্ষ টি টোয়ীে ভারতীয় দলর সূর্যকুমার যাদব কু ক্যাপ্টেন ভাবে তিনি ম্যাচ বিশিষ্ট সিরিজপ্রে শুবন গিল্কু উপিনায়ক ভাবে নিযুক্ত করা সময়ের রোহিত শর্মা এবং বিরাট কোহলি শ্রীলঙ্কা বিপক্ষ দিনিকিয়া দলের স্থান পাইছেন শর্মা ওডি সিজে ক্যাপ্টেন হয়েবেলায় গিল উপ অধিনায়ক অটেন এসব ম্যাচ রু যশপ্রীত বুমরা ও রবীন্দ্র জাডেজা বিশ্রাম দিয়েছে তবে আসন্তু নজর পকাইবা ভারতীয় টি টোয়েন্টি এবং দিনিকিয়া দলের কেউ মানে রহলে ভারতীয় টি টোয়েন্টি দলের সূর্য কুমার যাদব অধিনায়ক শুভমন গিল উপ অধিনায়ক যশ্বশ্রী জয়সাল रिंकू सिंह रियान परिष पन्त व्विकेट किपर संजू सामसन व्विकेट किपर हार्दिक पांड्या शिवम दुबे अक्षर पटेल वाशिंगटन सुंदर रवि विष्ण हर्षिदीप सिंह खलील अहमद मोहम्मद सिराज से भी दिनिकिया दल रोहित शर्मा अधिनायक शुभमन गिल उपअधिनायक को, विराट कोहली के राहुल ऋषभ पंत श्रेयस श्रेयसायर शिवम दुबे कुलदीप जादव मोहम्मद सिराज वाशिंगटन सुंदर अर्षिदीप सिंह रियान पराग अक्षर पटेल খলেল অহম্মদ হর্ষিত রাণা নম্বর টোয়েন্টিট মহিলা এশিয়া টিটনটি টি মহিলা এশিয় কপ টি টোয়ী টুর্নামেট আজ শ্রীলঙ্কার ডামবুলে ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ରିଙ୍ଗିରି ଡାମବୁଲା ଅନ୍ତର୍ଜାତୀୟ ଷ୍ଟାଡିୟମ୍ରେ ଖେଳାଯିବ ଆଜି ଗ୍ରୁପ୍ ଏ ମୁକାବିଲାରେ ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ନେପାଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ ଦିନକ ପରେ ଡିଫେଣ୍ଡିଂ ଚାମ୍ପିୟନ୍ ଭାରତ ଅନ୍ୟ ଏକ ଗ୍ରୁପ୍ ଏ ମୁକାବିଲାରେ ନିଜର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ନୀଳରଙ୍ଗର ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମହିଳାମାନେ ସେମାନଙ୍କର ବିଜୟ ଅଭିଯାନ ଆରମ୍ଭ କରିବେ ନେପାଳ ଏବଂ ୟୁଏଇ ସହିତ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏ ରେ ସ୍ଥାନ ପାଇଥିବା ବେଳେ ଆୟୋଜକ ଶ୍ରୀଲଙ୍କା ବାଂଲାଦେଶ ଥାଇଲାଣ୍ଡ ଏବଂ ମାଲେସିଆ ଗ୍ରୁପ୍ ବିରେ ଅଛନ୍ତି ଫାଇଲ୍ ଜୁଲାଇ ଅଠେଇଶରେ ଖେଳାଯିବାକୁ ଥିବା ଫାଇନାଲ୍ ଜୁଲାଇ ଅଠେଇଶରେ ଖେଳାଯିବାକୁ ସ୍ଥିର ହୋଇଛି ନମ୍ବର ଟ୍ୱେଣ୍ଟି ନାଇନ୍ ଟି ଟ୍ୱେଣ୍ଟି ବିଶ୍ୱକପ୍ ଆୟୋଜନରେ ଶହେ ସତଷଠି କୋଟି ଟଙ୍କା ହରାଇଛି ଆଇସିସି ରିପୋର୍ଟ ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆମେରିକାରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଦୁଇହଜାର ଚବିଶ ଆୟୋଜନ ପାଇଁ ପ୍ରାୟ କୋଡ଼ିଏ ମିଲିୟନ୍ ଡଲାର ବା ଶହେ ସତଷଠି କୋଟି ଟଙ୍କା କ୍ଷତି ସହିଛି ଶୁକ୍ରବାର ଦିନ କଲମ୍ବୋରେ ଆରମ୍ଭ ହେବାକୁ ଥିବା ଆଇସିସି ବାର୍ଷିକ ସମ୍ମିଳନୀରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଛି ଏହି ପ୍ରସଙ୍ଗ ବାର୍ଷିକ ସାଧାରଣ ସଭା ଏଜିଏମ୍ର ନଅ ପଏଣ୍ଟ ଏଜେଣ୍ଡାର ଅଂଶ ହୋଇନଥିବା ବେଳେ ଏହାକୁ ଏକ ଇଭେଣ୍ଟ ପରବର୍ତ୍ତୀ ରିପୋର୍ଟ भर आलोचना बो बोली रिपोर्ट रे करिपोर्टे दर्शियची ऊयर्क्र अनुषित भारत पाकिस्तान आणि बहु बहुप्रतीक्षित मॅच समेत एक टुर्णमेंटर एक प्रमुख अंश आयोजित होता अनेक प्रमुख विषय एजीएम समय रे आलोचना हेबो एम समेर आलोचनासिसिआय सचिव जयसा ग्रेग पार्कलेंग को आईसीसी चेअरम्यान भाबरे बदल थर्टी राष्ट्रपति द्रौपदी मुर्मू का पुस्तक होप्स उन्मोचित राष्ट्रपति द्रौपदी मुर्मू निर्वाचित भाषण संबलित पुस्तक टू ଆୱାର୍ ହୋପ୍ସର ପ୍ରଥମ ଭାଗକୁ ଗୁରୁବାର ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନ ପରିସରରେ ଉନ୍ମୋଚନ କରାଯାଇଛି ସୂଚନା ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନାଙ୍କ ଉପସ୍ଥିତିରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ୍ ପୁସ୍ତକର ଇଂରାଜୀ ଓ ହିନ୍ଦୀ ସଂସ୍କରଣ ସହ ଏହାର ଇ ସଂସ୍କରଣ ଉନ୍କୋଚନ କରିଥିଲେ ସେହିପରି କାହାଣୀ ରାଷ୍ଟ୍ରପତି ଭବନ କି ଆସାଉଁ କି ଉଡ଼ାନ୍ ଓ ରାଷ୍ଟ୍ରପତି ଭବନ ହେରିଟେଜ୍ ମିଡ୍ସ ଦ ପ୍ରେଜେଣ୍ଟ ଶୀର୍ଷକ ତିନିଟି ପୁସ୍ତକ ଉନ୍କୋଚନ ହୋଇଥିଲା ଏହି ଅବସରରେ ଶ୍ରୀ ଚୌହାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାତ୍ରା ଉପରେ ଆଲୋକପାତ କରି କହିଥିଲେ ଯେ ସେ ସମାଜ ବିଶେଷ କରି ପଛୁଆବର୍ଗର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେଇଆସିବି ଲେଟେଷ୍ଟ ଅପଡ଼େଟ୍ ସେ ପର୍ଯ୍ୟନ୍ତ ବିଦାୟ ନେଉଛି ଜୟ ହିନ୍ଦ ଜୟ ଭାରତ